ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ମୁଁ ଆଜି ନୂଆ ବର୍ଷ ଆଉ ପଣା ସଂକ୍ରାନ୍ତିରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟେଷ୍ଟି ରେସିପି ନେଇକି ଆସିଛି, ଯେଉଁଟାକି ଘରେ ସମସ୍ତଙ୍କ ଘରେ ଘରେ ପ୍ରାୟତଃ ସେଇଟା ହୁଏ, ଆମ ଘରେ ବି ଆଜି ହେଇଛି। ସେଇଟା ହେଉଛି ବେଲପଣା। ବେଲପଣା ପିଇଲେ ପେଟ ଥଣ୍ଡା ରହେ, ଆଉ ବେଲପଣା ପିଇ ଆମେ ଆଜି ପଣା ସଂକ୍ରାନ୍ତି ମନେଇବୁ। ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ହୋମ୍ମେଡ୍ ପଣା କେମିତି ହେଉଛି ଦେଖିଥିବେ। ଏଇଟା ଆମର ବେଲ ଅଛି, ଟ୍ରାଡିସନାଲ ଫ୍ରୁଟ୍, ଯେଉଁଟାକି ଆମେ ଆଜି ବେଲ ପଣା କରିବା। ତ ଏଠି ବେଲ ନେଇଛି, ଗୋଟେ ବେଲକୁ ଭାଙ୍ଗିକି ତାକୁ ଭଲ ଭାବରେ କୋରିକି ଆମେ ପାଣି ଦେଇକି ଭଲ ଭାବରେ ଫେଣ୍ଟିବା। ଦେଖୁଥିବେ ମୋ ମା ଫେଣ୍ଟୁଛନ୍ତି ଭଲ ଭାବରେ। ଏବେ ଆପଣ ଦେଖୁଥିବେ ଏଥିରେ ଚିନି ପଡ଼ିଛି, ଆଉ କଦଳୀ ପଡ଼ିଛି, ଆଇସ୍ ପଡ଼ିଛି, ତାକୁ ଆମେ ଭଲ ଭାବରେ ସ୍ମାଶ କରିଦେବା। ଦେଖୁଥିବେ ଆମେ ଏଥିରେ ଛେନା ପକେଇ ଦେଇଛୁ, ତାକୁ ଭଲ ଭାବରେ ଛେନା ପକେଇ ସ୍ମାଶ କରୁଛୁ। ତାପରେ ନଡ଼ିଆ କୋରା ଆଡ୍ କଲୁ, ନଡ଼ିଆ କୋରାକୁ ଭଲ ଭାବରେ ଆଡ୍ କରିକି ସବୁ ଜିନିଷକୁ ସ୍ମାଶ କରିଦେବା। ଆଉ ତାପରେ ଆମେ ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ଆଡ୍ କରିବୁ। ଏବେ ଆମର ରେଡି ହେଇଗଲା ପଣା, ଓଡ଼ିଆ ଟ୍ରାଡିସନାଲ ପଣା।